ଦିନେ ରଞ୍ଜନ ବାବୁଙ୍କ ପରିବାର ଲୋକ ମଧୁପୁର ଗ୍ରାମରେ ରହୁଥିଲେ। ରଞ୍ଜନ ବାବୁ ସବୁବେଳେ ଅନ୍ୟ କମ୍ପାନୀରେ କାମ କରୁଥାନ୍ତି। ଇତି ତା ବାପାଙ୍କ କାମ ଦେଖି ସହିପାରୁନଥିଲା। କିନ୍ତୁ ରଞ୍ଜନ ବାବୁ ଇତିକୁ କହିଲେ, ଆରେ ମା, ମୁଁ ନ କାମ କଲେ ଆମେ ଚଳିବା କେମିତି? ସହରରେ ରହୁଥିଲେ ମନୋଜ ବାବୁଙ୍କ ଘର ଲୋକ। ମନୋଜ ବାବୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ମଧ୍ୟ ରହୁଥାନ୍ତି। ଦିନେ ମନୋଜ ବାବୁ ସହରରେ ଚାକିରି କରୁଥାନ୍ତି। ଇତି ଏବଂ ଉର୍ବି ଗୋଟିଏ କଲେଜରେ ଦୁହେଁ ଏକାଠି ପଢ଼ୁଥିଲେ। ଉର୍ବି ହେଉଛନ୍ତି ମନୋଜ ବାବୁଙ୍କ ଝିଅ। ଉର୍ବି ଦିନେ ଇତିକୁ ଡାକିଲା, ଆରେ ମା, ଆ ବାହାରକୁ ଯିବା। କିନ୍ତୁ ଇତି ମନା କଲା, କାହିଁକିନା ତା ବାପାଙ୍କ ଇଚ୍ଛା ସେ ପୂରଣ କରିବ ବୋଲି ତା ବାପାଙ୍କୁ କହିଥିଲା। ଇତି ସବୁବେଳେ ଭଲ ପାଠ ପଢ଼େ। ଦିନେ ତାଙ୍କ କଲେଜରେ ଆନୁଆଲ୍ ଫଙ୍କସନ୍ରେ ଇତିଙ୍କୁ ପ୍ରଥମ ଆୱାର୍ଡ଼ ମିଳିଥିଲା। ଉର୍ବି ସେଇଠୁ ଇତି ଉପରେ ରାଗିଗଲା। ପରଦିନ ରଞ୍ଜନ ବାବୁ କମ୍ପାନୀରୁ ପଡ଼ି ଆହତ ହୋଇଗଲେ। ସଙ୍ଗେ ସଙ୍ଗେ ଲୋକ ମେଡ଼ିକାଲକୁ ନେଇଗଲେ। ସେଇଦିନ ଇତି ଏବଂ ପବିତ୍ରା ଆସି ଡାକ୍ତରଙ୍କ ସହ କଥାବାର୍ତ୍ତା ହେଲେ ଏବଂ ଡାକ୍ତର କହିଲେ ଭଲ ହୋଇଯିବେ। ରଞ୍ଜନ ବାବୁ ପରଦିନ ଭଲ ହେଲେ, କିନ୍ତୁ ହାତ ଭଲ ହୋଇନଥିଲା। ପବିତ୍ରା ସବୁବେଳେ ଇତିକୁ କହେ, ଇତି ଭଲରେ ପାଠ ପଢ଼ିବୁ, ମୁଁ ଯାଉଛି ଅନ୍ୟ ଘରକୁ କାମ କରିବାକୁ। ତାପରେ ପବିତ୍ରା ମନୋଜ ବାବୁଙ୍କ ଘରକୁ କାମ କରିବାକୁ ଗଲା। ପବିତ୍ରା ଯାଇ ପ୍ରଥମ କାମ କଲା, ପ୍ରଥମେ ଯାଇ ଓଳେଇଲା। ପରଦିନ ଇତି ଦେଖିଲା ତା ମାଆର ଦେହ ଅସୁସ୍ଥ ହୋଇପଡ଼ିଲା। ତେଣୁ ସେ ତା ମା ପାଇଁ ଇତି ତାଙ୍କ ଘରକୁ କାମ କରିବାକୁ ଗଲା। ତାପରେ ଇତି ଯାଇ କାମ କଲା। ପରଦିନ ଇତି ଏବଂ ଉର୍ବି ସାଙ୍ଗମାନେ କଲେଜ ଆଗରେ ଠିଆ ହୋଇଥାନ୍ତି। ଗୋଟିଏ ଷଣ୍ଢ ମାଡ଼ି ଆସିଲା ଉର୍ବି ଆଡ଼କୁ। ଉର୍ବିକୁ ତା ସାଙ୍ଗମାନେ ଛାଡ଼ି ପଳାଇଲେ ସତ, କିନ୍ତୁ ଇତି ଉର୍ବିକୁ ଷଣ୍ଢ ମୁଖରୁ ବଞ୍ଚାଇଲା। ତାପରେ ଉର୍ବି ଇତିକୁ କାନ୍ଦି କାନ୍ଦି କହିଲା, ପ୍ରକୃତ ସାଙ୍ଗ ତ ତତେ କୁହାଯାଏ, ମୁଁ ତତେ କେତେ କ'ଣ କହିଛି, ମୋତେ ପ୍ଲିଜ୍ କ୍ଷମା କରିଦେବୁ। ତ ପରଦିନ ଧୁମଧାମରେ ଉର୍ବିର ବାର୍ଥଡେ ସେଲିବ୍ରେସନ୍ ହେଲା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।